ଚାଲନ୍ତୁ ଦେଖିବା ନରମ କାକରା ପିଠା। ଗୋଟେ କଡ଼େଇ ନେଇ ସେଥିରେ ଅଳ୍ପ ଘିଅ ଦେଇଦେଇଛି। ଏପଟେ ନଡ଼ିଆ କୋରିକି ରଖିଦେଇଛି। ନଡ଼ିଆ କୋରି ସାରିଲା ପରେ, ଘିଅ ମେଲ୍ଟ ହେଇସାରିଲା ପରେ, ସେଥିରେ ମୁଁ ନଡ଼ିଆ କୋରକୁ ସବୁ ଦେଇକି ଅଳ୍ପ ଭାଜି ନେବି। ଅଳ୍ପ ଭାଜି ସାରିଲା ପରେ ସେଥିରେ ଅଧ କପ୍, ଅଧ ଗ୍ଲାସ୍ ଚିନି ନେଇଯିବି। ଏପଟେ ଗୋଟେ ତାୱା ବସେଇକି ସେଥିରେ ପାନମଧୁରୀ ଭାଜିବା ପାଇଁ ନେଇଯିବି। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇସାରିଲାଣି। ତାକୁ ତାକୁ ଗୁଣ୍ଡ କରିଦେବା। ଆପଣ ହେମଦସ୍ତାରେ ମଧ୍ୟ ନେଇକି ଗୁଣ୍ଡ କରିପାରିବେ। ବଢ଼ିଆ ସେ ଗୁଣ୍ଡ ହେଇଯିବ। ହେଇଗଲା ପରେ, ଦେଖନ୍ତୁ, ବଢ଼ିଆ ସେ ଗୁଣ୍ଡ ହେଇଗଲା। ଏବେ ସବୁତକ ମୁଁ ନଡ଼ିଆ କୋରରେ ଦେଇଦେବି। ବଢ଼ିଆ ବାସ୍ନା ହେବ ଆପଣ ପାନମଧୁରୀ ପକାଇଲେ, ଟେଷ୍ଟ ବି ବଢ଼ିଆ ଆସିବ। ଦେଖନ୍ତୁ, ନଡ଼ିଆଟା ଏବେ ଭାଜି ହେଇଗଲା ଆମର ପୁରା। ଏପଟେ ମୁଁ ଆଉ ଗୋଟେ କଡ଼େଇ ବସାଇ ଦେଇଛି ଆମର ଯନ୍ତୁଣୀ କରିବା ପାଇଁ। ଗୋଟେ ଗ୍ଲାସ୍ ସୁଜି ନେଇଛି, ତ ମୁଁ ଆଉ ତା'ର ଡବଲ୍ ପାଣି ନେଇଛି। ଦୁଇ ଦୁଇ ଗ୍ଲାସ୍ ପାଣି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଭଲକି ଗୋଳେଇ ନେବେ। ପୁରା ମିଶିଗଲା ପରେ ସେଥିରେ ଆମେ ଅଳେଇଚ 2ଟା ମୁଁ ଗୁଣ୍ଡ କରିକି ନେଇଯାଇଛି, ଅଳେଇଚ ପକାଇଦେବି। ତାପରେ ଚିନି ପକାଇଦେବା ଜନ୍ତୁଣୀଟା ମିଠା କରିବା ଲାଗି। ଏବେ ଚିନିକୁ ପୁରା ପାଣି ସହିତ ପୁରା ଗୋଳେଇ ନେବା। ମିଶିଗଲା ପରେ ପାଣି ପୁରା ଫୁଟିଯିବ। ପାଣି ଫୁଟିଗଲା ପରେ ସେଥିରେ ଆମେ ସୁଜି ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ସୁଜି ନେଇଛି, ତ ତା ପାଇଁ ଦୁଇ ଦୁଇ ଗ୍ଲାସ୍ ପାଣି ନେଇଥିଲି ମୁଁ। ଦେଖନ୍ତୁ, ସୁଜି ତକ ସବୁ ଦେଇଦେଲି ମୁଁ ପାଣିରେ, ଯେହେତୁ ପାଣି ଫୁଟି ସାରିଥିଲା। ଏବେ ଭଲକି ତାକୁ ଗୋଳେଇ ନେବା, ଯେମିତି କିଛି ଗୋଟା ରହି ନଯିବ ବା ଲମ୍ପସ୍ ରହି ନଯିବ। ତ ଭଲକି ତାକୁ ଗୋଳେଇ ନେବା। ଦେଖନ୍ତୁ, ଯନ୍ତୁଣୀଟା ଏବେ ଆମର ହେଇଗଲା। ତ ତାକୁ କ'ଣ କରିବେ, ଭଲସେ ଗୋଳେଇ ନେବା। ଗୋଳେଇକି ଢକ୍କନ ଲଗାଇଦେବା। ପୁରା ଲୋ ଲୋ କରିଦେବା ଗ୍ୟାସ୍ର ଫ୍ଲେମ୍କୁ, କରିକି 2 ମିନିଟ୍ ପାଇଁ ଢକ୍କନ ଲଗାଇଦେବେ। ତାପରେ ବନ୍ଦ କରିଦେବେ। 2 ମିନିଟ୍ ହେଲା ପରେ ଆପଣ ଥଣ୍ଡା କରିବା ପାଇଁ ଯନ୍ତୁଣୀକୁ ଗୋଟେ ପାତ୍ରକୁ କାଢ଼ି ନେବେ। ଥଣ୍ଡା ହେଇସାରିଲା ପରେ ତାକୁ ହାତରେ ଅଳ୍ପ ପାଣି ହାତ ହେଇକିନା ତାକୁ ଭଲକି ଯନ୍ତୁଣୀଟାକୁ, ଯେମିତି ଯନ୍ତୁଣୀଟା ପୁରା ନରମ ହେଇଯିବ। ଦେଖନ୍ତୁ, ବଢ଼ିଆ ସେ ହେଇଗଲା ନରମ। ଆପଣ ଯେତେ ଚକଟିବେ, ସେତେ ନରମ ହେଇଯିବ। ହେଇଗଲା ପରେ ଏପଟେ ମୁଁ ତେଲ କଡ଼େଇ ବସାଇ ଦେଇଛି ଛାଣିବା ପାଇଁ ବୋଲି। ଦେଖନ୍ତୁ, ପୁର ଦେଇକି ନା କାକରା ବନେଇଦେବା। କାକରା ବର ଗୋଟେ ଗୋଟେ କରିକି ମୁଁ ସବୁ ବନେଇଦେବି। ତେଲ କଡ଼େଇରେ ଆପଣ ଯେତେଟା କାକରା ଧରିବ, ସେତେଟା ହିଁ ଛାଣିବେ। ଯଦି ଅଧିକ ଗୋଟେ ବନେଇ ଛାଣିବା ପାଇଁ ରଖିଦେବେ ନା, ତ ଲାଗିଯିବ। ଦେଖନ୍ତୁ, ବଢ଼ିଆ ସେ ଛାଣି ହେଇଗଲାଣି କାକରା, ସିଝି ବି ଗଲାଣି, କଲର୍ ବି ବଢ଼ିଆ ହେଇଗଲାଣି। ଏମିତି ଗୋଟେ ଗୋଟେ କରିକିନା ସବୁ ଛାଣି ନେବେ। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଗଲା। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.